ନମସ୍କାର, ମୁଁ ବବଲି ରଥ। ସ୍ୱାଗତ କରୁଛି ମୁଁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ। କେବଳ ବିରିରୁ ପ୍ରସ୍ତୁତ ହୋଇଥିବା ଏଇ ମିଠା ଭୋଗଟି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ। ତ ଏ ମାର୍ଗଶିର ମାସର ମାଣବସା ଗୁରୁବାର ଉପଲକ୍ଷେ ଆପଣ ଏହାକୁ ଘରେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ। ବହୁତ ସହଜ ହୋଇଥାଏ ଏଇ ପିଠା ବା ମିଠା ବା ବରା, ଆପଣ ଯାହା ବି ଏହାକୁ କହିପାରିବେ, ତାକୁ ଆପଣ ଘରେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ। ତ ଚାଲନ୍ତୁ, ଏବେ ଆମେ ପ୍ରସ୍ତୁତ କରିନେବା ଆମର ମିଠା ବରା। ତ ମିଠା ବରାକୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଯାଇଛି ବିରି। ବିରିକୁ ଆମେ ଭଲ ଭାବରେ ଧୋଇକି ତାକୁ ବତୁରେଇକି ରଖିନେବା 2ରୁ 3 ଘଣ୍ଟା ପର୍ଯ୍ୟନ୍ତ। ତାପରେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ସେଥିରେ ଆମେ ବିରିକୁ ଆଡ଼୍ କରିନେବା। ଗ୍ରାଇଣ୍ଡ କରିବା ପାଇଁ ଆପଣ ସେଥିରେ ପାଣି ଆଡ଼୍ କରିବେନି। ଯଦି ଦରକାର ପଡ଼େ, ସେଥିରେ ଆପଣ 1ରୁ 2 ଚାମଚ ପାଣିକୁ ଆଡ଼୍ କରିନେଇ ଏମିତି ଭାବରେ ବ୍ୟାଟର୍ ପ୍ରସ୍ତୁତ କରିନେବେ। ବ୍ୟାଟର୍ଟି ଏମିତି ଭାବରେ ଶୁଖା ହୋଇଥିବା ଦରକାର, ବିଲକୁଲ ପାଣିଆ ହେଇନଥିବା ଦରକାର। ତ ଏମିତି ବ୍ୟାଟର୍ରେ ତାପରେ ଆମେ ଟିକେ ଲୁଣ ସେଥିରେ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ୟାକୁ ଫେଣିବା ଦରକାର ନାହିଁ। ଆପଣ ବାସ୍ ଲୁଣ ଟିକେ ଆଡ଼୍ କରିନେଇକି ତାକୁ ଏମିତି ମିକ୍ସ କରିନେବେ। ତ ଏବେ ଆମର ବ୍ୟାଟର୍ ପ୍ରସ୍ତୁତ ହୋଇଗଲା। ଆପଣ ଦେଖିପାରୁଥିବେ, ଏଠି ତା'ର କନସିଷ୍ଟେନ୍ସି ଦେଖନ୍ତୁ। ତ ଲୁଣ ଟିକେ ଆଡ଼୍ କରିସାରିବା ପରେ ଏଇଟା ଟିକେ ପାଣିଆ ହେଇଗଲା। ତାପରେ ଆମେ ତେଲ କରେଇରେ ଏମିତି ଭାବରେ ତାକୁ ଛାଣି ନେବା, ଯେମିତି ଆମର ଲଡ଼ୁ ପ୍ରସ୍ତୁତ କରାଯାଇଥାଏ, ମାନେ ତାଳ ଲଡ଼ୁ ବଗେରା ଯେମିତି ପ୍ରସ୍ତୁତ କରାଯାଇଥାଏ କିମ୍ବା ପକୁଡ଼ି ବି କୁହନ୍ତୁ, ଠିକ୍ ସେମିତି ଆପଣ ତାକୁ ଛାଣି ନେବେ। ଛାଣିଲା ବେଳେ ଆପଣ ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିବେ ଆଉ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଆପଣ ଭଲ ଭାବରେ ଓଲଟ ପାଲଟ କରିକି ଏମିତି ଭାବରେ ଛାଣି ନେବେ। ବେଶୀ ତାକୁ ଡାର୍କ କରିବେନି, ବାସ୍ ଟିକେ ଟିକେ ହାଲକା ହାଲକା ତା'ର କଲର୍ ହେଇଗଲା ପରେ ଆମେ ତାକୁ ତେଲରୁ ବାହାର କରିନେବା। ଏମିତି ପ୍ରୋସେସ୍ରେ ଆମେ ବାକି ବରା ଗୁଡ଼ିକୁ ବି ଛାଣି ନେବା। ଆପଣ ଏହାକୁ ଚୋପା ଥିବା ବାଲା ବିରିରେ ବି ପ୍ରସ୍ତୁତ କରିପାରିବେ। ତ ତାପରେ ଆମେ ଗୋଟେ କରେଇକୁ ଗରମ କରିବା ଆଉ କରେଇରେ ଆମେ 2ରୁ 3 ଚାମଚ ଚିନିକୁ ଆଡ଼୍ କରିବା। ଆଉ ଯେତିକି ଆମେ ଚିନି ସେଥିରେ ଆଡ଼୍ କରିବା, ସେତିକି ଆମେ ସେଥିରେ ପାଣିକୁ ଆଡ଼୍ କରିବା ଆଉ ପାଣି ଆଉ ଚିନିକୁ ଭଲ ଭାବରେ ଫୁଟେଇ ନେବା। ଦେଖିପାରୁଥିବେ, ଏଠି ଚିନି ଆଉ ପାଣି ଭଲ ଭାବରେ ଫୁଟିଗଲାଣି। ହାତରେ ଏମିତି ଆପଣ ଚେକ୍ କରିବେ ତ ହାତକୁ ଟିକେ ଟିକେ ଚିପକି ଚିପକି ଲାଗିବ। ଯେମିତି ମହୁ ଲାଗିଥାଏ, ଠିକ୍ ସେମିତି ଆମକୁ ଚିପକି ଚିପକି ଲାଗିବ। ତାପରେ ଆମେ ସେଥିରେ ଯେଉଁ ପ୍ରସ୍ତୁତ କରିକି ରଖିଥିଲେ ବରାକୁ, ତାକୁ ସେଥିରେ ଆମେ ଆଡ଼୍ କରିନେବା ଆଉ ଏମିତି ଭାବରେ ଆମେ ତାକୁ ମିକ୍ସ କରିବା। ଗୋଟେ ଥର ମିକ୍ସ କରିସାରିବା ପରେ ଆମେ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ବନ୍ଦ କରିସାରିବା ପରେ ବି ଆମେ ତାକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ଭାବରେ ମିକ୍ସ କରିବା। ମିନିଟ୍ ଏମିତି ଭାବରେ ମିକ୍ସ କରିସାରିବା ପରେ ଆମର ଆପଣ ଦେଖିପାରୁଥିବେ, ଏଠି ଆମର ବରା ଗୁଡ଼ିକ ପୁରା ଡ୍ରାଏ ହେଇଗଲାଣି। ତ ଏବେ ଆମର ବରା ବି ପ୍ରସ୍ତୁତ ହୋଇଗଲା। ସେଇଟା ବାହାରୁ ମିଠା ଲାଗିଥାଏ ଆଉ ଭିତରୁ ନର୍ମାଲ ବରା ଯେମିତି ଲାଗିଥାଏ, ସେମିତି ଲାଗିଥାଏ। ତ ବହୁତ ଟେଷ୍ଟି ହେଇଥାଏ ଏଇ ମିଠା ବରା। ତ ଏଇ ମାର୍ଗଶିର ମାସର ଗୁରୁବାର ଉପଲକ୍ଷେ ଆପଣ ଏଇଭଳି ଭାବରେ ମିଠା ବରାକୁ ଘରେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ ଆଉ ଆପଣଙ୍କ ଅନୁଭବ ମୋ ସହିତ ନିଶ୍ଚୟ ସେୟାର କରିବେ। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ତାକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିଦେବେ। ଆଉ ଚ୍ୟାନେଲରେ ଯଦି ପ୍ରଥମ କରି ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର।